ସୁପ୍ରଭାତ। ମୁଁ ପ୍ରତ୍ୟୁଷ କୁମାର ସାହୁ, ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ପ୍ରଥମ ଶ୍ରେଣୀ ଚ ବିଭାଗର ଛାତ୍ର। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଗପ କହିବାକୁ ଯାଉଛି। ମୋ ଗପର ନାଁ ହେଲା ରାଜା ଓ ଗୁଣ୍ଡୁଚି। ଲେଖକ ମନୋରଞ୍ଜନ ଦାସ। ଜଣେ ରାଜା ଥିଲେ, ବୟସରେ ଯୁବା। ତାଙ୍କର ବିଦ୍ୟା ବୁଦ୍ଧି କମ୍ ନୁହେଁ, ଆଉ ଧନ ଦୌଲତରେ ରାଜାଙ୍କୁ ବା କିଏ ବଳିଯିବ? ତେଣୁ ରାଜା ମନେ ମନେ ଭାରି ଗର୍ବ କରୁଥାନ୍ତି। ଦିନେ ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥାନ୍ତି। ହଠାତ୍ ବୁଦା ଭିତରୁ ବାହାରି ଆସିଲା ଗୋଟିଏ ଗୁଣ୍ଡୁଚି ମୂଷା। କେଉଁଠାରୁ କେଜାଣି ସେ ଗୋଟିଏ ପଇସା ଗୋଟାଇ ଆଣିଥାଏ। ସେ ଗୋଟିଏ ଖୁମ୍ବ ଉପରକୁ ଚଢ଼ିଯାଇ ଆଗ ଦୁଇ ଗୋଡ଼ରେ ପଇସାଟି ତୋଳି ଧରିଲା। ତାପରେ ଲାଞ୍ଜ ଫୁଲାଇ ଗୀତ ବୋଲିଲା, ମୋର ଅଛି ଏତିକି ଧନ, ରାଜାର ଅଛି କେତେ? ଦେଖ କେମିତି ଲୋଭର ହୋଇ ଅନାଏ ରାଜା ମତେ। ଏ ଗୀତ ଶୁଣି ରାଜା ରାଗିଗଲେ। ସେ ଗୁଣ୍ଡୁଚି ମୂଷା ଆଡ଼େ ଦୌଡ଼ିଗଲେ। ଗୁଣ୍ଡୁଚି ପଳାଇଗଲା, କିନ୍ତୁ ପଇସାଟି ଖସି ପଡ଼ିଲା। ରାଜା ତାକୁ ଗୋଟେଇ ନେଲେ। ସେଦିନ ରାତିରେ ରାଜା ଓ ମନ୍ତ୍ରୀ ବସି ଗପସପ ହେଉଥାନ୍ତି। ହଠାତ୍ ବୁଦା ଶୁଭିଲା ସେହି ଗୁଣ୍ଡୁଚି ମୂଷାର ଗୀତ। ରାଇଜ ସାରା ବୁଲିବି ମୁହିଁ ଏହି ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। ରାଜାଙ୍କ ମୁହଁ ରାଗରେ ଲାଲ ପଡ଼ିଗଲା। ସେ ଉଠି ପଡ଼ି ଗୁଣ୍ଡୁଚିକୁ ଧରିବାକୁ ଗଲେ, ହେଲେ ଗୁଣ୍ଡୁଚି ପଳାଇଗଲା। ସେଦିନ ରାତିରେ ରାଜା ଶାନ୍ତିରେ ଶୋଇପାରିଲେ ନାହିଁ, ଖାଲି ଗୁଣ୍ଡୁଚି ମୂଷା କଥା ମନେ ପଡ଼ିଲା। ସକାଳ ହେଲା। ସବୁଦିନ ସକାଳେ ରାଜା ଗରିବମାନଙ୍କୁ ଦାନ ଦିଅନ୍ତି। ସେଦିନ ସେ ତାହା କରିବା ବେଳକୁ ଗୁଣ୍ଡୁଚି ବାହାରି ଆସି କହିଲା, ମୋହରି ଧନେ ଜାଣୁ ଦୁନିଆ, ରାଜା ଦେଖାଏ ଦାତା ପଣିଆ। ରାଜା ଗୁଣ୍ଡୁଚିକୁ ଧରିବାକୁ ଆଦେଶ ଦେଲେ। ପାଖ ଲୋକେ ଏଣେ ତେଣେ ଦୌଡ଼ିଲେ, କିନ୍ତୁ ତାକୁ ଧରିପାରିଲେ ନାହିଁ। କୌଣସି ମତେ ରାଗ ଚାପି ରଖି ରାଜା ଅନ୍ୟ କାମରେ ମନ ଦେଲେ। ଦ୍ୱିପହର ବେଳକୁ ରାଜା ଭୋଜନ କରିବାକୁ ବସିଲେ। ଗୁଣ୍ଡୁଚି ତାଙ୍କ ଆଗକୁ ଆସି ବୋଲିଲା, ଦେଖ ହୋ ରାଜା ମାରୁଛି ମଜା, ମୋ ଧନେ ଖାଇ ରାବିଡ଼ି ଖଜା। ରାଜାଙ୍କ ମନ ଏଡ଼େ ଖରାପ ହୋଇଗଲା ଯେ ସେ କିଛି ଖାଇଲେ ନାହିଁ। ଚାକର ବାକର ପୁଣି ଦୌଡ଼ା ଦୌଡ଼ି କଲେ, ଗୁଣ୍ଡୁଚିକୁ ଧରିବାକୁ ଚେଷ୍ଟା କଲେ, ହେଲେ ପାଇଲେ ନାହିଁ। ରାତିରେ ଭୋକିଲା ରାଜା ଯେମିତି ଖାଇବାକୁ ବସିଲା, ସେମିତି ଗୁଣ୍ଡୁଚି ଆସି ପହଞ୍ଚିଗଲା। ଦିନବେଳେ ସେ ଯେଉଁ ପଦକ ବୋଲିଥିଲା, ପୁଣି ତାହା ବୋଲିଲା। ରାଜା କରିବେ କ'ଣ? ସେ ଗୁଣ୍ଡୁଚିର ପଇସାଟି ବାହାର କରି ତାହା ଆଡ଼କୁ ଫୋପାଡ଼ି ଦେଲେ। ଗୁଣ୍ଡୁଚି ସଙ୍ଗେ ସଙ୍ଗେ ତାକୁ ଗୋଟେଇ ନେଲା। ରାଜା ଭାବିଲେ ଏଥର ଗୁଣ୍ଡୁଚି ଦାଉରୁ ରକ୍ଷା ମିଳିବ, କିନ୍ତୁ ତାହା ହେଲା ନାହିଁ। କିଛି ଦୂରରୁ ଗୁଣ୍ଡୁଚି ବୋଲିଲା, ରାଜା ମତେ ଡରିଗଲେ, ମୋ ପଇସା ଫେରେଇ ଦେଲେ। ରାଜା ମତେ ଡରିଗଲେ, ମୋ ପଇସା ଫେରେଇ ଦେଲେ। ରାଜା ଭାବିଲେ ସେ ଯେମିତି ପାଗଳ ହୋଇଯିବେ। ସେ ଓ ତାଙ୍କ ଚାକର ବାକର ପୁଣି ଦୌଡ଼ା ଦୌଡ଼ି କଲେ, କିନ୍ତୁ ଗୁଣ୍ଡୁଚି ପଳାଇଗଲା। ସାରା ରାତି ଗୁଣ୍ଡୁଚି ନଅର ଭିତରେ ବୁଲି ସେଇ ଗୀତ ପଦକ ବୋଲିଲା। ରାଜାଙ୍କୁ ନିଦ ହେଲା ନାହିଁ, ଆଉ କେହି ବି ଶୋଇପାରିଲେ ନାହିଁ। ସକାଳେ ରାଜା ମନ୍ତ୍ରୀଙ୍କୁ କହିଲେ, ଆମ ସେନା ଯାଇ ସାରା ରାଜ୍ୟ ବୁଲି ଗୁଣ୍ଡୁଚି ମାରନ୍ତୁ। ମନ୍ତ୍ରୀ କହିଲେ, ମହାରାଜ, ବଣ ପାହାଡ଼ ଗାଁ ଗଣ୍ଡାରେ ହଜାର ହଜାର ଗୁଣ୍ଡୁଚି ଅଛନ୍ତି, ସଭିଙ୍କୁ ମାରି ହେବ ନାହିଁ। ଯଦି ମାରିପାରିବା, ସଭିଙ୍କୁ ମାରିପାରିବା, ତେବେ ବି ଆଖପାଖ ରାଇଜରୁ ନୂଆ ଗୁଣ୍ଡୁଚି ପଶି ଆସିବେ। ତାଙ୍କ ଛଡ଼ା ତା ଛଡ଼ା ସେନା ବି ଏ କାମ କରିବାକୁ ସୁଖ ପାଇବେ ନାହିଁ। ଆମକୁ ଲୋକେ କହିବେ କ'ଣ? କହିବେ, ଅମୁକ ରାଜା ଗୁଣ୍ଡୁଚି ମୂଷା ମାରି ବାହାଦୁରୀ ନେଇଥିଲା। ଧରନ୍ତୁ, ସବୁ ଗୁଣ୍ଡୁଚି ମଲେ, କିନ୍ତୁ ଏଇ ଗୋଟିଏ କୌଣସି ମତେ ଖସିଗଲା। ତାହେଲେ ତେଣୁ ଏଭଳି କାମ କରନ୍ତୁ ନାହିଁ। ରାଜା କାନ୍ଦ କାନ୍ଦ ହୋଇ ପଚାରିଲେ, ତେବେ କ'ଣ କରିବା? ମନ୍ତ୍ରୀ କହିଲେ, କିଛି କରିବା ଦରକାର ନାହିଁ। ଆପଣ ଗୁଣ୍ଡୁଚି କଥାରେ ମନ ଦିଅନ୍ତୁ ନାହିଁ। ପ୍ରଥମେ ପ୍ରଥମ ଦିନ ଯଦି ଆପଣ ତା କଥାରେ ଶୁଣି ରାଗିନଥାନ୍ତେ, ସେ ଖୁସି ହୋଇ ଚାଲିଯାଆନ୍ତା। ରାଜା ଚୁପ୍ ରହିଲେ। କିଛି ସମୟ ପରେ ଗୁଣ୍ଡୁଚି ପୁଣି ଦେଖାଦେଲା ଦେଇ କହିଲା, ରାଜା ମୋତେ ଡରିଗଲେ, ମୋ ପଇସା ଫେରାଇ ଦେଲେ। ଏଥର ରାଜା ନ ରାଗି ଯାଇ ହସି ଦେଇ କହିଲେ, ଗୁଣ୍ଡୁଚି ବୀରା, ଗୁଣ୍ଡୁଚି ବୀରା, ତୁମକୁ ମୋର ଆଦର ଜୁହାର। ଗୁଣ୍ଡୁଚି ବୀରା, ଗୁଣ୍ଡୁଚି ବୀରା, ତୁମକୁ ମୋର ଆଦର ଜୁହାର। ଗୁଣ୍ଡୁଚି ଏହା ଶୁଣି ଏଡ଼େ ଖୁସି ହୋଇଗଲା ଯେ ରାଜାଙ୍କ ଚାରିପଟ ପାଖରେ ନାଚିଗଲା। ତାପରେ ଡେଇଁ ଡେଇଁ ଚାଲିଗଲା, ଆଉ ଆସିଲାନି। ଏହି ଗପରୁ ଆମେ ଏହା ଶିଖିଲେ ଯେ ପରଧନକୁ ଆଣି ନିଜ ପାଖରେ ରଖିବା ନାହିଁ ଏବଂ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିବା। କାହାକୁ କେବେ ବି ରାଗ କରି କଥା କହିବା ନାହିଁ। ଧନ୍ୟବାଦ।